હું નરેન્દ્ર દામોદર દાસ મોદી ઈશ્વરના નામે સોગંદ લઉં છું સેવા ઓ સુશાસન પાઇ સમર્પિત નરેન્દ્ર મોદી ગુજરાટ રો મુખ્યમંત્રી રૂ ભારત રો પ્રધાનમંત્રી ચા બિકાળી રૂ ચેન્જ મેકર મરુડીગ્રસ્ત છબી રૂ મોડેલ ગુજરાટ લોકંક પાઇ લોકંક સેવારે 23 વર્ષ ବିକାଶର ବିଶ୍ୱକର୍ମା ଜନତାଙ୍କ ଯାଦୁଗର ସେବାର ସମ୍ରାଟ ଯିଏ ବନ୍ଧୁଙ୍କ ସାହସ ଶତ୍ରୁଙ୍କ ଭୟ ସିଏ ଲୋକଙ୍କ ନାୟକ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାସନର ଶିଖରରେ ମୋଦିଙ୍କ ଜନସେବାକୁ ପୂରଣ ହୋଇଛି 23 ବର୍ଷ ପ୍ରଥମେ ମୁଖ୍ୟମନ୍ତ୍ରୀ ଏବଂ ପରେ ପ୍ରଧାନମନ୍ତ୍ରୀ ଭାବେ 23 ବର୍ଷ ପୂରଣ କରିଛନ୍ତି ନରେନ୍ଦ୍ର ମୋଦି 2001 ଅକ୍ଟୋବର 7ରେ ମରୁଡ଼ିଗ୍ରସ୍ତ ରାଜ୍ୟର କଳଙ୍କ ମୁଣ୍ଡାଇଥିବା ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ନରେନ୍ଦ୍ର ମୋଦି ଯେଉଁ ରାଜ୍ୟର ବାସିନ୍ଦା ଖାଦ୍ୟ ଓ ପାନୀୟ ଜଳ ପାଇଁ ସଂଘର୍ଷ କରୁଥିଲେ ସେମିତି ଏକ ରାଜ୍ୟର ନେତୃତ୍ୱ ନେଲେ ନରେନ୍ଦ୍ର ମୋଦି ଆଉ 13 ବର୍ଷ ଭିତରେ ମରୁଡ଼ିଗ୍ରସ୍ତ ଗୁଜରାଟର ନକ୍ସା ବଦଳିଲା ସାରା ଦେଶ ପାଇଁ ଗୁଜରାଟ ପାଲଟିଲା ବିକାଶର ମଡେଲ ମୋଦିଙ୍କ P2G2 ନୀତି ବା ପ୍ରୋ ପିପୁଲ ଗୁଡ୍ ଗଭର୍ଣ୍ଣାନ୍ସ ନୀତି ବଦଳାଇ ଦେଲା ଗୁଜରାଟର ଭାଗ୍ୟ ସୁଜଳାଂ ସୁଫଳାଂ ଜଳ ଅଭିଯାନ ଜ୍ୟୋତି ଗ୍ରାମ ଯୋଜନା ଭଳି ପ୍ରୋ ପିପୁଲ ଅଭିଯାନର ଗ୍ରାସରୁଟ୍ ସଫଳତା ବହୁ ରାଜ୍ୟ ପାଇଁ ଉଦାହରଣ ଭାଇବ୍ରାଣ୍ଟ ଗୁଜରାଟ ଖେଳ ମହାକୁମ୍ଭ ଭଳି ଅଭିଯାନ ଗୁଜରାଟ ପର୍ଯ୍ୟଟନ ମାନଚିତ୍ରରେ ଟାଣିଲା ବିକାଶର ରେଖା ମୋଦିଜୀ ଜବ ଗୁଜରାଟ ଗଏ ଥେ ତବ ୱହାଁ ପର ଭୂକମ୍ପ ଆୟା ଥା ଔର ୱହାଁ ସେ ଲେକର ଗୁଜରାଟକୁ ଦେଶକ ନମ୍ବର ଏକ ରାଜ୍ୟ ବନାନା ଔର ହର ସ୍ତର ପର जो पैरामीटर्स हैं उन पैरामीटर्स में अग्रणी बनाना इसी प्रकार से जब भारत के प्रधानमंत्री बने देश के प्रधानमंत्री बने तो उन्होंने भारत को भी अग्रणी बनाने का प्रण लिया और फ्रेजाइल 5 से 5वें नंबर की रोबस्ट इकॉनमी बना दिया और नंबर 3 की ओर बढ़ रहे हैं और इसी प्रकार से आज जन कल्याण की उनकी नीतियाँ किसानों की नौजवानों के लिए महिलाओं के लिए जिस प्रकार से वह काम कर रहे हैं ये पिछले 70 साल में हुआ नहीं 23 वर्ष तक लगातार राज्य की सत्ता हो चाहे देश की सत्ता हो उसका नेतृत्व करने का जो गौरव हासिल हुआ है वह बहुत बड़ी उपलब्धि है और हमें पूरा विश्वास है अभी लंबे समय तक आदरणीय प्रधानमंत्री जी का नेतृत्व हम लोगों को मिलेगा और हम लोग देश को विकसित भारत के रूप में देखेंगे 2014 में 26 भारत पाई हला विकास और नुआ सूर्योदय गुजरात रो विकास पुरुषों का कंधरे पड़िला देश रो भार मोदी धरिले ଭାରତର ଶାସନ ଉପର ଗୋଟିଏ ପରେ ଗୋଟିଏ ଯୁଗାନ୍ତକାରୀ ଯୋଜନା ଅନେକ ଜନମଙ୍ଗଳକାରୀ ପ୍ରକଳ୍ପ ଭାରତକୁ ସମୃଦ୍ଧ କଲା ଆଗକୁ ମାଡ଼ି ଚାଲିଲା ଭାରତର GDP ବର୍ଷ କେଇଟା ଭିତରେ ଭାରତ ପାଲଟିଗଲା ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ଦେଶକୁ ଷ୍ଟାର୍ଟଅପ୍ ଇକୋ ସିଷ୍ଟମରେ ପରିଣତ କରିବାଠୁ ନେଇ ଗରିବ କଲ୍ୟାଣ ଦିଗରେ ମୋଦିଙ୍କ ପଦକ୍ଷେପ ଦେଶବାସୀଙ୍କ ଜୀବନରେ ଆଣିଛି ଅନେକ ପରିବର୍ତ୍ତନ ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ଓ ସବକା ପ୍ରୟାସର ନାରା ଦେଶବାସୀଙ୍କ ମନରେ ଭରିଛି ନୂଆ ଜାଗରଣ 23 ବର୍ଷରୁ ଆପଣଙ୍କ 13 ବର୍ଷ ଆପଣଙ୍କର ସେ ଥିଲେ ମୁଖ୍ୟମନ୍ତ୍ରୀ ଗୁଜରାଟ ରାଜ୍ୟର ଗୁଜରାଟ ରାଜ୍ୟର ସେ ଯେଉଁଭଳି ଭାବରେ ଭାଇବ୍ରାଣ୍ଟ ଗୁଜରାଟ ବୋଲିକରି ଗୋଟେ କରୁଥିଲେ ଯେଉଁଟାକି ଆପଣଙ୍କର ବର୍ତ୍ତମାନ ହେଉଛି ଆମେ କହୁଛେ ମେକ୍ ଇନ୍ ଓଡ଼ିଶା ବୋଲିକି ଆମେ କହୁଥାଏ ଓଡ଼ିଶାରେ ସେଇଭଳି ଏକ କାର୍ଯ୍ୟକ୍ରମ କରିଥିଲେ ତା'ର ଅପୂର୍ବ ସଫଳତା ପାଇଥିଲେ ଭାରତବର୍ଷରେ ଆତ୍ମନିର୍ଭର ଭାରତକୁ ଆରମ୍ଭ କଲେ ସ୍ୱଚ୍ଛ ଭାରତ ଏଇ ଯେଉଁ ପ୍ରକାରର ଯେଉଁ ପରିକଳ୍ପନା ବ୍ୟାଙ୍କରେ ଯେଉଁ ଖାତା ଖୋଲିବା ପାଇଁକି ଆପଣଙ୍କ ଜନଧନ ଯୋଜନା ହେଉ ମହିଳାମାନଙ୍କୁ ବେଟି ପଢ଼ାଅ ବେଟି ବଚାଅ ଏଗୁଡ଼ାକ ସବୁ ସାଧାରଣ ଯେକୌଣସି ଲୋକ ଦ୍ୱାରା ସମ୍ଭବପର ନୁହେଁ ଏଇଥିପାଇଁ ଯେ ସେ ଜଣେ ଘଷା ପିଟା ମଣିଷ ଆପଣଙ୍କର ଗୋଟେ କମାରଶାଳରେ ପିଟା ହୋଇଥିବା ଗୋଟେ ଲୁହା ହେଉଛନ୍ତି ସେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଜନସେବାରେ ମୋଦିଙ୍କ 23 ବର୍ଷ ଏହି ଅବସରରେ PMଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଜଣେ ବ୍ୟକ୍ତି କେମିତି ନିଜର ପୁରା ଜୀବନ ରାଷ୍ଟ୍ରହିତ ଓ ଜନସେବାରେ ନିୟୋଜିତ କରିପାରେ ଏହି 23 ବର୍ଷର ସାଧନା ସେହି ଅତୁଳନୀୟ ସମର୍ପଣର ପ୍ରତୀକ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ନେଇ ଦେଶ ତଥା ରାଜ୍ୟର ବହୁ ନେତା ଓ ମନ୍ତ୍ରୀ ଜନନାୟକଙ୍କୁ ସମର୍ପିତ ସେବା ପାଇଁ ଜଣାଇଛନ୍ତି ଶୁଭେଚ୍ଛା जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।